ନମସ୍କାର ଓଡ଼ିଶା, ମୁଁ ଜୟସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ଯେହେତୁ ଶନିବାର, ସେ ଭାବିଲେ କ'ଣ କରିବି ଦ୍ୱିପହରେ ଖାଇବା ପାଇଁ, ଖିଚୁଡ଼ି ବନେଇଦେଲି। ପ୍ରଥମେ ଗାଜରକୁ କାଟିନେଲି, ତାପରେ ଆଳୁକୁ କାଟିଦେଲି, ତାପରେ ଗ୍ରୀନ୍ ମଟରକୁ, ଫୁଲକୋବିକୁ ସବୁ ଗୁଡ଼ା ପକାଇ ଭଲ ଭାବରେ ଗୋଟେ ପରିବା ବାଲା ଖିଚୁଡ଼ି ବନେଇବା ପାଇଁ। କାହାକୁ କାହାକୁ ଖିଚୁଡ଼ି ପସନ୍ଦ କମେଣ୍ଟରେ ଜଣାଇବେ। ତାପରେ ଅଦାକୁ ଛେଚିଦେଲି, ତାପରେ ଗ୍ୟାସ୍ ଅନ୍ କରିଦେଲି, ତାପରେ କଢ଼ାରେ ଟିକେ ତେଲ ପକାଇଦେଲି, ଜିରା, ଶୁଖିଲା ଲଙ୍କା ଓ ତେଜପତ୍ର ଦେଇ ଭଲ ଭାବେ ହେଇଗଲା ପରେ ଅଦା ଛେଚିଥିବା ଅଦାକୁ ପକାଇଦେଲି। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, କେହି କେହି ବି ବିନା ରସୁଣ ପିଆଜ ଦେଇ କରନ୍ତି। ତାପରେ ଟମାଟୋ ପକାଇଦେଲି, ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ତାକୁ ଟିକେ କୁକ୍ କରିଦେଲି। ତାପରେ କାଟିଥିବା ପରିବାକୁ ସେଠାରେ ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଭାଜିଲି। ତାପରେ ମୁଗ ଡାଲି ନେଇଥିଲି, ତାକୁ ଭଲ ଭାବରେ ଭାଜିକି ଧୋଇ ଦେଇଥିଲି, ତାକୁ ବି ପକାଇକି ଭଲ ଭାବରେ ଭାଜିଲି। 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଲି। ତାପରେ ଚାଉଳକୁ ବି ଦେଇଦେଲି, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସେ କୁକ୍ କଲି। ତାପରେ ପାଣି ଦେଇଦେଲି, 45 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ମୋର ଖିଚୁଡ଼ି ରେଡ଼ି ହେଇଗଲା।